ହାଏ ଫ୍ରେଣ୍ଡସ୍, ମୁଁ ଆଜି ବନାଉଛି ସୋୟାବିନ୍ ବଡ଼ିର ତରକାରୀ, ଆପଣ ଯେଉଁ କହୁଛନ୍ତି ମିଲ୍ ମେକର୍ ତରକାରୀ। ତ ମିଲ୍ ମେକର୍ ତରକାରୀ ପାଇଁ ପ୍ରଥମେ ମୁଁ ମିଲ୍ ମେକର୍କୁ ମୁଁ ଭାଜୁଛି। ପ୍ରଥମେ ଟିକେ ଅଳ୍ପ ଟିକେ ଲୁଣ ନେଲି ଆଉ ଟିକେ ହଳଦୀ ଗୁଣ୍ଡ ଦେଇକିନା ମିଲ୍ ମେକର୍କୁ ଆଗରୁ ସିଝେଇକିନା ରଖିଥିଲି, ତାକୁ ଭଲ ଭାବରେ ଭାଜିଦେଲି। ତ ଭାଜିକିନା ଗୋଟେ ଜାଗାକୁ ଆପଣ କାଢ଼ିଦେବେ। ଦେଖନ୍ତୁ, ଏଠି ମୋର ମିଲ୍ ମେକର୍ ସିଝି ଯାଇଛି। ତାପରେ ମୁଁ ମିଲ୍ ମେକର୍ ତରକାରୀ ପାଇଁ ପ୍ରଥମେ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ବି ରିଫାଇନ୍ ତେଲ ନେଇପାରିବେ। ତ ଗୋଟା ମସଲା ମୁଁ କିଛି ପକାଇଦେଲି। ତ ଦେଖନ୍ତୁ, ଗୋଟା ମସଲା ଟିକେ ହେଇଗଲା ପରେ ଗୋଟେ ତେଜପତ୍ର ପକାଇଲି। ତାକୁ ତେଜପତ୍ର ପକାଇକିନା ତାକୁ ଟିକେ ଭଲ ଭାବରେ ଭାଜିଦେବି। ତାପରେ ଗୋଟେ ବଡ଼ ସାଇଜ୍ର ମୁଁ ପିଆଜ ନେଇଛି। ପିଆଜକୁ ତାକୁ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବେ। ପିଆଜ ଭାଜି ହେଲା ପରେ ହାଫ୍ ହାଫ୍ ଚାମଚ ଭଳିଆ ମୁଁ ହଳଦୀ ଗୁଣ୍ଡ ନେଇଛି ଟିକେ କଲର୍ ଆସିବା ପାଇଁ, ଆଉ ହାଫ୍ ଚାମଚର ଲଙ୍କା ଗୁଣ୍ଡ ନେଇଛି। ଆପଣ କମ୍ ରାଗ ବି କରିପାରନ୍ତି, ବେଶୀ ବି କରିପାରନ୍ତି। ଦେଖନ୍ତୁ, ମୋର ପିଆଜକୁ ତାକୁ ଟିକେ ଭଲ ଭାବରେ ପକାଇକିନା ଭାଜିଦେଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଲି। ଲୁଣ ମୁଁ ଆଗର ମୁଁ ଗୁଣ୍ଡ ମସଲା ପକାଇଲି ଟିକେ ତରକାରୀର ଟେଷ୍ଟ ପାଇଁ, ତାପରେ ବି କଲର୍ ଆସିବା ପାଇଁ। ତ ତାପରେ ଦେଖନ୍ତୁ, ମୁଁ 4 ଚାମଚ ଭଳିଆ ମୁଁ ଏଇଠି ମସଲା ଆଡ଼୍ କରିଛି। ଅଦା ରସୁଣ ପେଷ୍ଟକୁ ଟିକେ ଭଲ ଭାବରେ ଆପଣ କଷିଦେବେ। ତ ମସଲା ଯେତେ କଷିବେ, ତରକାରୀର ସେତେ ଟେଷ୍ଟ ବି ଭଲ ଆସିବ। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଟିକେ କଷିଦେଲି। କଷିଗଲା ହେଲା ପରେ ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟୋ ନେଇଛି। ତ ଆପଣ ଯେତିକି ଚାହିଁବେ ଟମାଟୋ ଆଡ଼୍ କରିବେ। ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିକିନା ପକାଇଦେଲି। ଏଇଠି ମୁଁ କିଛି ଯେଉଁ ଗୁଣ୍ଡ ମସଲା ପକାଇଛି, ଜିରା ଆଉ ଧଣିଆର ଗୁଣ୍ଡ ମସଲା ଟିକେ ଗୁଣ୍ଡ କରିକିନା 1 ଚାମଚ 1 ଚାମଚ ଭଳିଆ ମୁଁ ପକାଇଛି। ତାପରେ ମୁଁ ଆଳୁ ଏଠି ସିଝେଇକିନା ରଖିଥିଲି। ତ ଆଳୁ ଗୋଟେ ବଡ଼ ସାଇଜ୍ର ଆଳୁକୁ ସେ ପ୍ରେସର୍ କୁକର୍ ମାରିକିନା ହାଲକା ସିଟି, ଗୋଟେ ସିଟି ଭଳିଆ ମୁଁ ମାରି ଦେଇଥିଲି। ତ ସେ ଟିକେ ସିଝିଗଲା ପରେ ତା ଦେହରେ ମୁଁ ତା ଦେହରେ କଷିଦେବି। ତ ଯେଉଁ ସୋୟାବିନ୍କି ସିଝେଇ ତାକୁ ଭାଜିକିନା ରଖିଥିଲି, ତା ଦେହରେ ମୁଁ ଆଡ଼୍ କରିଦେଲି। ତ ଦେଖନ୍ତୁ, ଏଠି ମୋର ସବୁ ମସଲା ଭଲ ଭାବରେ ଟିକେ କଷି ହେଇଯାଇଛି। ତ କଷି ହେଲା ପରେ ଆପଣ ତା ଦେହରେ ଯେଉଁ ଗରମ ଗରମ ପାଣି କରିକିନା ମୁଁ ରଖିଥିଲି ଯେଉଁ, ତାକୁ ତା ଦେହରେ ଢାଳିଦେଲି। ତ ଗରମ ପାଣି ଟିକେ ପକାଇଲେ ତରକାରୀ ଟିକେ ଟେଷ୍ଟ ଆସେ। ଦେଖନ୍ତୁ, ମୋର ତରକାରୀ ଏବେ ରେଡ଼ି ହେଇଯାଇଛି। ଲାଷ୍ଟକୁ ଟିକେ କସ୍ତୁରୀ ମେଥି ଦେଇକିନା ତାକୁ ଭଲ ଭାବରେ ଫୁଟେଇଦେଲି। ତ ମୋର ଏଠି ସୋୟାବିନ୍ ଆଳୁ ତରକାରୀ ରେଡ଼ି। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ନିହାତି ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।